ଏଠି କିସ କରୁଛ? ଇଏ ହେଉଛି ମୋ ଭଉଣୀ। କିସ କରୁଛୁ ବେ? ଖାଉଛି କିସ ଖାଉଛୁ? ପକୁଡ଼ି ସଜେଇଲେ ଦଉନି ଦିଟା। ଏ ଖାଲି ଖା, କାମ ଧନ୍ଦା କିଛି କରୁନି, ପାଠ ପଢ଼ୁନି, ହଁ ଖାଲି ଖାଉଛୁ। ଇଏ ଆପଣ କିସ କରୁଛନ୍ତି? କିସ ରୋଷେଇ କରୁଛନ୍ତି? ବୋଇତାଳୁ ଆଳୁ ଭଜା। ବୋଇତାଳୁ ଆଳୁ ଭଜା ମିଶା। ଓହୋ, ବଢ଼ିଆ ରାନ୍ଧୁଛନ୍ତି। ରୋଷେଇଟା ଶିଖିଲେ କେଉଁଠି? ମା ପାଖରୁ। ମା ପାଖରୁ। ଏଗୁଡ଼ା କିସ ଅଛି? ଏଟା ଦିପହର ପାଇଁ। ଏଇଟା ହେଉଛି କିସ କୁହନ୍ତି? ଏଇଟା କି ଶାଗ କୁହନ୍ତି? ପିତାଗିମା। ପିତାଗିମା। ସେଟା କଣ ଚାଲିଛି ରୋଷେଇ କରିଛନ୍ତି ଆମ ମ୍ୟାଡ଼ାମ୍। କରିବା ପକା ଇଏ ତ ହେଇ ଖାଲି ଖାଉଛି ଏଟା।